ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ତ ଯିଏ ଯୁଆଡ଼େ ହେଲେ ବୁଲିବାକୁ ଟିକେ ଯାଆନ୍ତି। ଆମେ ବି ଟିକେ ବାହାରିଗଲୁ ଚଣ୍ଡିଖୋଲରେ ଥିବା ମହାବିନାୟକ ମନ୍ଦିରକୁ ଦର୍ଶନ କରିବା। ଆମେ ଯେତେବେଳେ ଯାଇକି ମହାବିନାୟକରେ ପହଞ୍ଚିଗଲୁ ନା, ସେଠି ବହୁତ ଲୋକଙ୍କ ଭିଡ଼ ଜମିଥିଲା। ହେଲେ ଏତେ ଲୋକଙ୍କ ଭିଡ଼ କ'ଣ ପାଇଁ ଜମିଥିଲା, ଆମେ ଦେଖି କିନ୍ତୁ ଆଶ୍ଚର୍ଯ୍ୟ। ଆମେ ଟିକେ ମନ୍ଦିର ପାଖକୁ ଯାଇ ଦେଖିଲା ବେଳକୁ ସେଠି କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ଦେଖିକି ଆମେ କିଛି ବୁଝିପାରିଲୁନି ସେଠି କ'ଣ ହେଉଛି। କିନ୍ତୁ ଆମେ ଟିକେ ଉପରକୁ ପଳେଇଗଲୁ ଦେଖିବା ପାଇଁ। ଉପରକୁ ଗଲାବେଳକୁ ଆମେ ସ୍ୱୟଂ ଦେଖିଥିଲୁ ଯେ ମହାବିନାୟକ ପଦାକୁ ବାହାରି ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏତେ ସୁନ୍ଦର ଆଉ ମନଲୋଭା ଦୃଶ୍ୟ ଦେଖିକିନା ଆମ ଜୀବନକୁ ତ ଆମେ ଧନ୍ୟ ମନେ। ତାପରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିସାରି ମନ୍ଦିର ଚାରିକର ଟିକେ ବୁଲି ଆସିଲୁ। ବୁଲି ଆସିବା ଭିତରେ ନା ଆମ ସମସ୍ତଙ୍କୁ ତ ଭୋକ ଲାଗିଲାଣି। ଆମେ କ'ଣ, ଆମ ସମସ୍ତଙ୍କୁ ଭୋକ ଲାଗୁଥିବାରୁ ଆମେ ବାହାରିଗଲୁ ଆନନ୍ଦ ବଜାରକୁ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରିବା ପାଇଁ ନା ଜଣକା 70 ଟଙ୍କା ଲେଖା ଦେବାକୁ ପଡ଼ିଥାଏ। ଆମେ ବି ପଇସା ଦେଇ ଦେଇକି ଆମେ ବାହାରିଗଲୁ ପ୍ରସାଦ ସେବନ କରିବା ପାଇଁ। 70 ଟଙ୍କା ନା ପୁରା ପେଟ ପୁରା ଖାଦ୍ୟ ମଧ୍ୟ ମିଳିଥାଏ। ଖାଇସାରି ଆମେ ଟିକେ ବାହାରିଗଲୁ ବଜାର। ନା ମକର ସଂକ୍ରାନ୍ତି ପାଇଁ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ମଧ୍ୟ ଲାଗିଥିଲା। ଆମେ ସେଠାରୁ ବହୁତ ଜିନିଷ ମଧ୍ୟ ସେଠାରେ, ଆଉ କିଛି ଜଣ ମଧ୍ୟ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ରହିଗଲେ। ତାପରେ ଆମେ ଆଉ ସେଠାରେ ଆଉ କିଛି ସମୟ ବୁଲାବୁଲି କରିସାରି ପୁଣି ଘରକୁ ଆସିବା ପାଇଁ ସେଠାରୁ ଘରକୁ ଆସିବା ପାଇଁ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଗାଡ଼ିରେ ହନୁମାନଙ୍କର ଡେଇଁ କୁଦେଇକି ତା ପାଦ ଚିହ୍ନ ପକେଇ ଦେଇଥିଲା। ତାପରେ ଆମ ସାଙ୍ଗରେ ତ ଲୁଚା ଛପା ଖେଳ ମଧ୍ୟ ଖେଳିଲା। ବହୁତ ମଜା ମଧ୍ୟ। ମାନେ ମକର ସଂକ୍ରାନ୍ତିରେ ଆପଣମାନେ କୁଆଡ଼େ ବୁଲିବାକୁ ଯାଇଥିଲେ, କମେଣ୍ଟ ମାଧ୍ୟମରେ ଆମ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ସାଙ୍ଗ।